ଖୋଲୁଛି ବେଙ୍ଗଲ ନିଯୁକ୍ତି ମହାସ୍କାମର ଭାନୁମତି ପେଡ଼ି। ପାର୍ଥ ଅର୍ପିତାଙ୍କ ପରେ ଏବେ ଆହୁରି ଅନେକ ଇଡି ସ୍କାନରରେ। ଅର୍ପିତାଙ୍କ ଚାରି ନିଖୋଜ କାର୍କୁ ନେଇ ଚର୍ଚ୍ଚା। 50 କୋଟି ଜବତ, ସ୍କାମ 100 କୋଟି ଟପିବାର ଆକଳନ। ମୁହଁ ଖୋଲିଲେ ପାର୍ଥ, ସେ ଷଡ଼ଯନ୍ତ୍ରର ଶିକାର। ଷଡ଼ଯନ୍ତ୍ର ପଛରେ କିଏ? ମମତାଙ୍କୁ ସ୍କାମର ମାଷ୍ଟର ମାଇଣ୍ଡ କହିଲା ବିଜେପି। ସ୍କାମ କିଙ୍ଗ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ କ୍ୟାସ୍ କୁଇନ୍ ଅର୍ପିତା ମୁଖାର୍ଜୀଙ୍କୁ ଆଜି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏଏସ୍ଆଇ ହସ୍ପିଟାଲକୁ ନେଇଥିଲା ଇଡି। ଗାଡ଼ିରୁ ଓହ୍ଲାଇବା ବେଳେ କାନ୍ଦି ପକାଇଥିଲେ ଅଭିନେତ୍ରୀ ଅର୍ପିତା। ତାଙ୍କୁ ଗାଡ଼ିରୁ ବାହାର କରିବା ପାଇଁ ନାକେଦମ ହେବାକୁ ପଡ଼ିଥିଲା ସୁରକ୍ଷାକର୍ମୀଙ୍କୁ। ତେବେ ସେଠାରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ପାର୍ଥ, ସେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କହିଥିଲେ। ପାର୍ଥଙ୍କ ଷଡ଼ଯନ୍ତ୍ର ଥିଓରି ଏବେ ସୃଷ୍ଟି କରିଛି ଝଡ଼। ନିଯୁକ୍ତି ମହାସ୍କାମ ପଛରେ ଟିଏମ୍ସି ସରକାର ଆହୁରି ଅନେକ ବଡ଼ ହସ୍ତି ଥିବାର ଅନୁମାନ କରାଯାଉଛି। କାରଣ ପାର୍ଥ ଅର୍ପିତାଙ୍କ ପରେ ଏବେ ଆଉ କେତେଜଣ ଇଡି ସ୍କାନରକୁ ଆସିଛନ୍ତି। ଟିଏମ୍ସି ବିଧାୟକ କୃଷ୍ଣା କଲ୍ୟାଣୀଙ୍କୁ ଅର୍ଥ ହେରଫେର ମାମଲାରେ ଇଡି ନୋଟିସ୍ ଜାରି କରିଛି। ସୁକାନ୍ତ ଆଚାର୍ଜୀ ନାମକ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ସମନ ଜାରି କରିଛି ଇଡି, ଯିଏ ପାର୍ଥଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ରହିଥିଲେ। ଏହା ପୂର୍ବରୁ ଟିଏମ୍ସି ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କୁ ଜେରା କରିସାରିଛି ଇଡି। ନିଯୁକ୍ତି ସ୍କାମରେ ମମତାଙ୍କ ବର୍ତ୍ତମାନର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ପରେଶ ଅଧିକାରୀଙ୍କ ଝିଅ ଜାଲିଆତି କରି ନିଯୁକ୍ତି ପାଇଥିବାରୁ କୋଲକାତା ହାଇକୋର୍ଟ ତାଙ୍କ ନିଯୁକ୍ତିକୁ ବାତିଲ କରିବାକୁ ନିର୍ଦ୍ଦେଶ ଦେବା ସହିତ ପାଇଥିବା ଦରମା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସ୍କାମର ଚେର ମମତା ଯାଏ ଲମ୍ବିଛି, ସେ ଏହାର କିଙ୍ଗପିନ୍ ବୋଲି କହିଛନ୍ତି ବିଜେପି ଆଇଟି ସେଲ୍ର ମୁଖ୍ୟ ଅମିତ ମାଲବୀୟ। ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ କେ କାର୍ଯ୍ୟାଳୟ ସେ ଜାତେ ଥେ, ନାମ ମୁଖ୍ୟମନ୍ତ୍ରୀ କେ କାର୍ଯ୍ୟାଳୟ ସେ ଜାତେ ଥେ। ऐसे में इन्वेस्टिगेशन बहुत जल्द ममता बनर्जी तक भी पहुंचेगा और ममता बनर्जी इस पूरे स्कैम की सरगना है। उनके निर्देश पे, उनकी जानकारी में, उनके देखरेख में ये स्कैम हुआ। ये जो बड़ी धनराशि पकड़ी गई है ये ममता बनर्जी की। दीदी ममता एबे अड़ुआ रे, टीएमसी सरकार रो दुर्नीति प्रतिवाद रे राजरास्ता को ओलाईची बेंगल बीजेपी। सांसद दिलीप घोष मध्य स्कैम को नहीं ममता और टीएमसी को टारगेट कर चंती। हर एक आपका आजू बाजू के लोग भ्रष्टाचार में लिप्त हैं, चाहे ऑफिसर हो, चाहे मंत्री, एमएलए, एमपी, पार्टी के नेता, सबके सब भ्रष्टाचारी है। यह मध्य निखोज थी अर्पिता मुखर्जी का चारोटी दामी गाड़ी को तलाश कर ईडी। कहा जा कार गुड़िक ढेर नगद टंका लुचाई रखा जा। कार गुड़िकर नंबर जारी करथिबा बेले विभिन्न स्थान रे चढ़ाऊ चलाई चंती। एहा पूर्वरु अर्पिताकर चारोटी ठिकणा रे खानतलास करा दैछि। पूर्वरु दुईटी स्थान रे चढ़ाव करी 50 कोटी रु ऊर्ध नगद टंका, सुना इटा, अलंकार, जमी कागजपत्र इत्यादि जब्त करथिला ईडी। ब्यूरो रिपोर्ट, अर्गस न्यूज़।